ତ ଜୟ ଜଗନ୍ନାଥ ଭାଇମାନେ। ତ ଖେଳ ଦୁନିଆରେ ଖେଳିଗଲା ଖୁସିର ଲହରୀ। ତ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଖୁସି ଖୁସିରେ କହିଦେଲେ ନିଜର ମନ କଥା। ତ ଓପେନ୍ ପ୍ରେସ୍ କନଫରେନ୍ସରେ ଦେଇଦେଲେ ନିଜର ବିବାହର ପ୍ରସ୍ତାବ। ତ ସମ୍ପୂର୍ଣ୍ଣ ଚଟପଟା ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, କଥାଟି ହେଉଛି ଭାରତ ବନାମ ନ୍ୟୁଜିଲାଣ୍ଡ ଅନ୍ତିମ ଟି-20 ମ୍ୟାଚ୍ର। ତ ଯେତେବେଳେ ଶୁଭମନ ଗିଲ୍ ନିଜର ପ୍ରଥମ ଟି-20 ଶତକ ମାରି ହଇଚଇ ସୃଷ୍ଟି କରିଦେଲେ ଆଉ ତାଙ୍କ ପଛରେ ଫ୍ୟାନ୍ସ ପାଗଳ ହୋଇଗଲେ, ତ ଖାସ୍ କରିକି ଝିଅ ଫ୍ୟାନ୍ସ ମାନେ। ତ ସେହି ସମୟରେ ଶୁଭମନ ଗିଲ୍ ଯେତେବେଳେ ପ୍ରେସ୍ କନଫରେନ୍ସରେ ଆସିଥିଲେ, ତ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆହେଲା। ତ ସେହି ସମୟରେ ସୁନୀଲ ଗାଭାସ୍କର ତାଙ୍କୁ ବହୁତ ସାରା ବଡ଼ ବଡ଼ କଥା ପଚାରିଦେଲେ। ତ ସୁନୀଲ ଗାଭାସ୍କର କହିଲେ ଯେ, "ସୁମନ ଗିଲ୍, ତୁମେ 23 ବର୍ଷରେ ଅତି କମ୍ ବୟସ ଥାଉ ସବୁକିଛି ହାସଲ କରିସାରିଛ। ତ ଏବେ ଆଉ ବିବାହ ଉପରେ କ'ଣ ବିଚାର କରୁଛ ନା ନାହିଁ? ତ କେବେ ବିବାହ କରିବାକୁ ଚାହୁଁଛ?" ତ ସେହି ସମୟରେ ସୁମନ ଗିଲ୍ କହିଲେ ଗୋଟେ ବଡ଼ କଥା। ତ ସେ କହିଲେ, "ବିବାହ କହିବାକୁ ଗଲେ ମୁଁ ରଶ୍ମିକା ମନ୍ଦନାକୁ ଲାଇକ୍ କରେ।" ଆଉ ଏହା କହି ସେ ହସିଦେଲେ। ତ ଦର୍ଶକ ବନ୍ଧୁମାନେ, ଏହି ଖବରରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଦକ୍ଷିଣ ଅଭିନେତ୍ରୀ ରଶ୍ମିକା ମନ୍ଦନା ଏହା ଉପରେ କିଛି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ସୁମନ ଗିଲ୍ ଆଉ ରଶ୍ମିକା ମନ୍ଦନାର ଯୋଡ଼ି କେମିତି ଲାଗିବ? ହେବ ଯଦି ନିଜର ପ୍ରତିକ୍ରିୟା ଦେଇ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।